বর্তমান সরগরম হচ্ছে পিপিলি উপনির্বাচন আপনার যে কহিলে ত্রিমুখী লড়াই কথা বর্তমান আজ সমস্ত দল যদি কে সমস্ত যে নেতৃবৃন্দ রয়েছেন প্রচার আরম্ভ করেছেন তা সহ যে উপনির্বাচন হচ্ছে জন তা সহ বিশেষ ভাবে যে রয়েছে পূর্বতন বিধায়ক যে দিবঙ্গত বিধায়ক প্রদীপ মহারথী পুত্র বর্তমান যে রয়েছেন মহারথী তা বিজেডি দল প্রার্থী করছে বাপা যে করেছেন এবং তা সহ বাপাঙ্কর যে অধুরা স্বপ্ন পূরণ রয়ে যাই সেগুলো সে পূরণ করবে বলে বর্তমান লোক মান পাচ্ছেন অন্য পক্ষে যদি দেখবা কংগ্রেস প্রার্থী কথা কহা কিংবা বিজেপি প্রার্থী কথা কহা সমস্তে যে রয়েছে রাজ্য সরকার যে বিফলতা সেগুলো নিয়ে বর্তমানে সে লোক পাখি যাইছেন দীর্ঘ দিন পাখাপাখি কোড়ি বর্ষর উর্ধ্ব হব এই অঞ্চলের যদি কোবা মানে বিজেডি শাসন হয়েছে এবং এই অঞ্চলের অনেক সমস্যা রয়েছে বিশেষভাবে গাঁ কু রাস্তা না এবং অনেক গাঁরে বর্তমান সুদ্ধা পানীয় জল সমস্যা রয়েছে তেমন এইসব ସମସ୍ୟା ଲୋକମାନଙ୍କ ପାଖକୁ ନେଇକି ବିଜେପି ଏବଂ କଂଗ୍ରେସ ଯାଉଛନ୍ତି ଆମ ସହିତ ମଧ୍ୟ କିଛି ଜଣ ଭୋଟର ଅଛନ୍ତି ଏଇ ପିପିଲି ଅଞ୍ଚଳର କିଛି ଜଣ ଭୋଟର ଅଛନ୍ତି ଆମେ ତାଙ୍କ ସହ ସିଧାସଳଖ ଆଲୋଚନା କରିବା ଆଜ୍ଞା କ'ଣ କହିବେ ବିଗତ କିଛି ବର୍ଷ ହେବ ଯଦି ଦେଖିବା ଏଇଟା ଶାସକ ଦଳଙ୍କ ହାତରେ ଥିଲା ଏବଂ ଏଇ ଗଡ଼ଟିରୁ ବାରମ୍ବାର ଯଦି ଦେଖିବେ ବିଜେଡ଼ି ଦଳର ଯିଏ ହେଭିୱେଟ୍ ନେତା ଥିଲେ ପ୍ରଦୀପ ମହାରଥୀ ନିର୍ବାଚିତ ହୋଇ ଆସୁଥିଲେ ତେବେ ସେ ଯେତିକିବର୍ଷ ଶାସନ କରିଛନ୍ତି ସେ ବର୍ଷ ଭିତରେ କ'ଣ କ'ଣ ପିପିଲିର ବିକାଶ କରିଛନ୍ତି ଏବଂ ପିପିଲିର ସମସ୍ୟା କ'ଣ ରହିଛି ଏଇଟା ହେଉଛି ପିପିଲି ଏନ୍ଏସ୍ସି ଏହାର ମାତ୍ର ଦୁଇଶହ ଫୁଟ ଦୂରରେ ବିଜେଡ଼ି ବିଜୁ ଜନତା ଦଳର ଗୋଟିଏ କାର୍ଯ୍ୟାଳୟ ବିଜୁ ଜନତା ଦଳ କାର୍ଯ୍ୟାଳୟକୁ ଲାଗିକିରି ପିପିଲି ଏନ୍ଏସ୍ସି ର ଏକ ନମ୍ବର ୱାର୍ଡ଼ର ଗୋଟିଏ କୁସୁପୋଖରୀ ଅଛି ଯାହାକି ପ୍ରଦୀପ ମହାରଥୀ ବିଜୁ ଜନତା ଦଳ କାର୍ଯ୍ୟାଳୟ କରିବା ଦିନଠାରୁ ସେଇଟା ୱାର୍ଡ଼ ନମ୍ବର ଏକ ଜନସାଧାରଣଙ୍କର ପୋଖରୀକୁ ସବୁ ସମୟରେ ସିଏ ଦଖଲ କରି ଆଜି ପର୍ଯ୍ୟନ୍ତ ଖାଇ ଆସୁଛନ୍ତି ତାଙ୍କ କାର୍ଯ୍ୟାଳୟ ପଛପଟରେ ଏକ ଏକର ବାଇଶ ଡିସମିଲ୍ ଶ୍ମଶାନ ପିପିଲି ଶାସନ ଗ୍ରାମର ଯାହାକି ସେ ତାକୁ ନିଜର ଯାତ୍ରା ପାଟିର ରେଲସେଲ ପ୍ୟାଣ୍ଡାଲ ଏବଂ ତାଙ୍କ ଯାତ୍ରା ପାଟି ରହିବା ପାଇଁ ଘର ଅନ୍ୟାନ୍ୟ କୁକୁଡ଼ା ଫାର୍ମ ଇତ୍ୟାଦି ଉପକରଣ ଭାବରେ କରୁଛନ୍ତି ସରକାରୀ ସମ୍ପତ୍ତି ପିପିଲି ଶାସନ ଜନସାଧାରଣଙ୍କର ଶ୍ମଶାନ ଭୂଇଁ ତାକୁ ଏଇଭଳି ଭାବରେ ବ୍ୟବହାର କରୁଛନ୍ତି ଅର୍ଥବଳ ବାହୁବଳ ଏବଂ ତାଙ୍କର ଶାସନ କଳକୁ সে তাঁর সবু সময় লোক পাখে ব্যবহার করছেন প্রগতি বা উন্নতি কহিলে পিপিলি এনএসি ভিতরে প্রদীপ মহারথী সেমি আখিদৃশিয়া কার্য কিছু করে না পিপিলি এনএসে সাধারণত যে টাকা আসে সে টাকার রাস্তাঘাট হুয়ে এবং অন্যান্য সজা যেত যা হুয়ে কিন্তু পিপিলি এনসিপ্রাই প্রদীপ মহারতী তা নিজস্ব পাঠি যে এমএলএ কিংবা অন্যান্য এমপিল আড় সেভাবে কিছু উন্নতিকরণ জিনিস হয়ে না ସାଧାରଣତଃ ମୁଁ ଗୋଟିଏ କହୁଛି ଦୁଇ ହଜାର ଆଠରୁ ଦୁଇ ହଜାର ତେର ମସିହାରେ ଯିଏ ପିପିଲି ଏନ୍ଏସ୍ସି ର ବିଜୁ ଜନତା ଦଳର ଜଣେ ଚେୟାରମ୍ୟାନ୍ ଥିଲେ ଶେଖ୍ ବାବୁ ତାଙ୍କୁ ସାଂସଦ ପାଣ୍ଠିରୁ ଛଅ ଲକ୍ଷ ଥରେ ଏବଂ ପାଞ୍ଚ ଲକ୍ଷ ଥରେ ଦୁଇଥରରେ ମୁସଲମାନ ଭାଇମାନଙ୍କ ପାଇଁ ଏକ କଲ୍ୟାଣ ମଣ୍ଡପ ତିଆରି ହେବା ପାଇଁ ୱାର୍ଡ଼ ନମ୍ବର ଛଅକୁ ଆସିଥିଲା ସେ ଏଗାର ଲକ୍ଷ ଟଙ୍କାରେ আমাৰ আপোনাৰ আছিল পিপিলি এন এছ চি কু পচিলা বেক দেখিব গোটেই বিজু আমাৰ শিশু উদ্যান পাৰ্কটে আহি পাৰ্ক কু লাগি কেনাল বন্ধ কৰৰে আঠ দশ ভক আজবেষ্ট ঘৰ আহিছে যাকি সেইটা কল্যাণ মণ্ডপ টংকা ঘৰক যি ঘৰভোডা লাগে নিজে প্ৰদীপ মহাৰ্থী আৰু প্ৰদীপ মহাৰ্থীকৰ লোক সেই ঘৰভোডা আদায় কৰি নেওচন কিন্তু টকা হ'ল ସାଂସଦ ପିନାକୀ ମିଶ୍ରଙ୍କର କଲ୍ୟାଣ ମଣ୍ଡପ ଟଙ୍କା ସେଇଟା ମୁସଲମାନଙ୍କ କଲ୍ୟାଣ ମଣ୍ଡପ ଛଅ ନମ୍ବର ୱାର୍ଡ଼ ପାଇଁ ଆସିଥିଲା ଆଜି ବି ସାଂସଦ ଅଛନ୍ତି ସେ ଦିନେ ଖୋଜିଛନ୍ତି ମୁଁ ଏଗାର ଲକ୍ଷ ଟଙ୍କା ଦେଇଥିଲି ସେ କଲ୍ୟାଣ ମଣ୍ଡପ କେଉଁଠି ଅଛି ବୋଲି ତେଣୁ ଉନ୍ନତି କ'ଣ